ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ପଳେଇ ଆସିଥିଲି ଶିବ ମନ୍ଦିର। କାହିଁକି ନା ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ପ୍ରତ୍ୟେକ ଶିବ ଚତୁର୍ଦ୍ଦଶୀ ଦିନ ମୋତେ ଶିବ ମନ୍ଦିର ଆସିବାର ଅଛି। ବାତ୍ୟା ହେଉ, ପବନ ହେଉ, ଝଡ଼ ହେଉ, ଯଦି ଚତୁର୍ଦ୍ଦଶୀ ଦିନ ମୁଁ ମନ୍ଦିର ନ ଆସିଲି ମୋ ମନଟା ତ ବହୁତ ଖରାପ ହେଇଯାଏ। ମୋ ମନଟା ତ ସେଇଦିନ ବହୁତ ଦୁଃଖ ହେଇଯାଇଥାଏ। ସେଇ ବ୍ରତଟି ମୁଁ କାହ୍ନା ପାଇଁ ଯେହେତୁ କରୁଛି, ମୋତେ ଯାହା ବି ହେଇଯାଉ ନା କାହିଁକି ମୋତେ ମନ୍ଦିରରେ ଆସିକି ପହଞ୍ଚିବାର ଅଛି। ଏଠି ମୁଁ ସାନ ମାଙ୍କ ସାଙ୍ଗରେ ପଳେଇ ଆସିଥିଲି ମନ୍ଦିର ଯେହେତୁ ଟିକେ ଆମ ଘର ପାଖରୁ ଦୂର, ସେଥିଲାଗି ମୋତେ ଲେଟ୍ ହେଉଥିଲା ଆସିକି ପହଞ୍ଚିବା ପାଇଁ। ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିର କରରେ ଯେହେତୁ ନଈରେ ଯାଇକି ଟିକେ ଗୋଡ଼ ହାତ ଧୋଇ ଆମେ ପଳେଇ ଆସିଥିଲୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ମହାଦେବଙ୍କ ଦର୍ଶନ ସାରି ମହାଦେବଙ୍କୁ ମୋ ମନର କଥା ଜଣେଇ କାହ୍ନାର ଦୀର୍ଘାୟୁ କାମନା କରି ମୁଁ ଏଠି ପଳେଇ ଆସିଥିଲି ମାଆଙ୍କ ପାଖରେ ମୋ ଦୁଃଖର କଥା ସବୁ କହିବା ପାଇଁ। ଏଠି ମୁଁ ଠାକୁରଙ୍କୁ ନମସ୍କାର କରି ଦୀପଟିଏ ଜାଳି ଦେଇ ମୋ ମନର କଥା ସବୁ ଜଣେଇ ଦେଇ ମୁଁ ପଳେଇ ଆସିଥିଲି ଘରକୁ। କାହିଁକି ନା କାହ୍ନାର ବାବା ମୋତେ ବାରମ୍ବାର ଫୋନ୍ କଲେଣି କି କାହ୍ନା ପୁରା ବ୍ୟସ୍ତ ହେଇଗଲାଣି, ତୁମେ ଆସ ଜଲ୍ଦି ଘରକୁ। ସେଥିଲାଗି ମୁଁ ଘରକୁ ତରଭର ହେଇକି ଯାଇକି ଦେଖେ ତ କାହ୍ନା ତ ପୁରା କାନ୍ଦିକି ଗଡ଼ୁଛି ଘରେ ଆଉ। ତା ଭିତରେ କାହ୍ନାର ବାବା ବି ଯିବାର ଥିଲା ଭଡ଼ାରେ। ସେଥିପାଇଁ ତାଙ୍କ ପାଇଁ ମୁଁ ଫଟାଫଟ କାମ ସାରି ରୋଷେଇବାସ ସାରି ତାଙ୍କୁ ବିଦା ଜଲ୍ଦି ପରଟା କଲି, ଚା କଲି ଆଉ ପୋଟଳ ଭଜା କଲି। ସେଠୁ ଦେଖିଲା ବେଳକୁ କାହ୍ନାର ବାବା କହିଲେ ମୁଁ ତ ପରଟା ଖାଇମିନି, ମୋ ପାଇଁ ପଖାଳ ଦିଅ। ମୁଁ ତାଙ୍କୁ ପଖାଳ ଦେଇ ଦେଇଥିଲି ଖାଇବା ପାଇଁ। କାହ୍ନାକୁ ଦେଖୁନାହାନ୍ତି କେମିତି କାହ୍ନାର ବାବା ସବୁ ଗଧା କରିଦେଇଛନ୍ତି ଖେଳନା। କାହ୍ନାର ବାବା ଏଠି ପଳେଇଲେଣି କାମକୁ, ଗାଡ଼ି ନେଇକି ଭଡ଼ାରେ ପଳେଇଲେ। ତାପରେ ମୁଁ ଯେତେବେଳେ ଦିନ 11ଟା ହେଇଗଲାଣି, ମୁଁ ଚାହା ଟିକେ ନ ପିଇଥିବାରୁ ମୋ ମୁଣ୍ଡ ତ ବିନ୍ଧିକି ଫଟଉଥିଲା। ସେଥିଲାଗି ମୁଁ ଟିକେ ଚା ପିଇ ଦେଇଥିଲି। ତାପରେ ଆମ ଘରକୁ ଆଜି ମୋର ଜଣେ ଭାଇ ଆସିବାର ଥିଲେ, ସେଥିଲାଗି ମୋତେ ଫଟାଫଟ ରୋଷେଇ କରିବାର ଥିଲା। ଚା ପିଇ ସାରି କାହ୍ନାକୁ ସେତେବେଳେ ଶୋଇ ଦେଇ ମୁଁ ବାହାରି ଯାଇଥିଲି ରୋଷେଇ କରିବା ପାଇଁ। ଏଇଠି ଚୁଲିରେ ଭାତ ହାଣ୍ଡିଟି ବସେଇ ଦେଇଥିଲି। ତାପରେ କ'ଣ ହେଲା ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।